ଦାରିଙ୍ଗବାଡ଼ି ଥାନା ଅନ୍ତର୍ଗତ ସିମନବାଡ଼ି ଅଞ୍ଚଳରେ ଏକ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ଲୋନ୍ କରାଇଦେବା ନାଁରେ 10 ମହିଳାଙ୍କଠୁ 50,000 ଠକେଇ। ଏହି କଥା ଆପଣଙ୍କୁ ବିଶ୍ୱାସ ଲାଗି ନପାରେ। ଲୋନ୍ କରାଇଦେବା ନାଁରେ ସରଳ ମହିଳାମାନଙ୍କୁ 50,000 ଆର୍ଥିକ ଠକେଇ କରାଯାଇଥିବା ବେଳେ ଏକ ମାମଲା ସାମ୍ନାକୁ ଆସିଛି। ଦାରିଙ୍ଗବାଡ଼ି ଥାନା ଅନ୍ତର୍ଗତ ସିମନବାଡ଼ି ଅଞ୍ଚଳରେ ଏଭଳି ଏକ ଘଟଣା ଘଟିଥିବା ବେଳେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ସନ୍ତୋଷ ପ୍ରକାଶ ପାଇଛି। ମିଳିଥିବା ସୂଚନା ମୁତାବକ 2 ଜଣ ଅଜଣା ବ୍ୟକ୍ତି ନିଜକୁ ଏକ ଟାଟା ବିର୍ଲା କମ୍ପାନୀର କର୍ମଚାରୀର ପରିଚୟ ଦେଇ ସିମନବାଡ଼ି ଅଞ୍ଚଳର ମା ସମ୍ମିଳୀ ଗ୍ରୁପର 10 ମହିଳାଙ୍କଠୁ 50,000 ଦେଲେ 10 ଲକ୍ଷ ଲୋନ୍ ଯୋଗାଇ ଦେବାର ପ୍ରଲୋଭନ ଦେଖାଇଥିଲେ। ସୁଧରେ ବଡ଼ ଅଙ୍କର ଲୋନ୍ ଯୋଗାଇ ଦେବାର ପ୍ରଲୋଭନ ଦେଖାଇଥିଲେ। ଏହି ଜାଲରେ ପଡ଼ି ପ୍ରାୟ 10 ଜଣ ମହିଳା ଲୋନ୍ ପାଇବା ଆଶାରେ ନିଜର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ସେମାନଙ୍କର ଫାଇଲ୍ ଚାର୍ଜ ଓ ଆଗୁଆ ଜମା ବାବଦକୁ ମୋଟ 50,000 ଟଙ୍କା ସେହି ବ୍ୟକ୍ତିଙ୍କୁ এইটা ম্যাডাম সাধারণ কথা নহ, এইটা হচ্ছে প্রত্যেক এসএস গ্রুপ অଛନ୍ତି, প্রত্যেক জিপি, প্রত্যেক ফাউন্ডেশন, প্রত্যেক জায়গাକୁ পৌঁছি পারিবে। আমি সিনা আজ দেখো আজ আমি কেতে পাঁচ লোক হইকি মানে ব্লক গোটে ব্লক গোটে মহিলা মনকর চাইকি ବି ଦେଖ ମୁଁ ଗୋଟେ ଠକର ସାର୍ ସେମାନେ ଆମକୁ ଏସ୍ଏସ୍ ମା ବୋଲି ସେମାନେ ଆମ ପାଖକୁ ଆସିଲେ। ଆସିକି ଆମକୁ କହିଲେ ସେମାନେ ଯେ ନାଇଁ ତୁମକୁ 10 ଲକ୍ଷ ଲୋନ୍ ଦେବୁ। ଆମେ ପଚାରିଲୁ ଆପଣ କେମିତି ଆମର ନମ୍ବର ଜାଣିଲେ ବୋଲାକୁ ନା ଆମେ ସବୁ ଅନ୍ନପୂର୍ଣ୍ଣା ବ୍ୟାଙ୍କ ଆଉ ଫାଇନାନ୍ସ ଆମେ 3-4ଟା ଚେକ୍ କରିକି ଆମେ ଆପଣଙ୍କୁ କଣ୍ଟାକ୍ଟ କରିକି ଆସିଲୁ। କହିବାକୁ ସେଇଠୁ ଆମେ କହିଲୁ ହଉ ଠିକ୍ ଅଛି, କେତେ ଲୋନ୍ ଦେଉଛ କହିବାକୁ ସେମାନେ କହିଲେ ନାଇଁ ଯଦି 5,000 ବାନ୍ଧିଲେ ଆମେ ତୁମକୁ ଲକ୍ଷ 10ଟା ମା'କୁ 10 ଲକ୍ଷ ଲୋନ୍ ଦେବୁ। ଏଇଟା କେମିତି ସୁଝା ହେବ କହିଲାକୁ ନାଇଁ 4,000 କେତେ ଗୋଟେ 200 ନା 300 କହିଲେ। ତାପରେ ଆସିକି ଆଜ୍ଞା ସେମାନେ ପଇସା ପତ୍ର ଆମର ସବୁ ନେଇଗଲା ପରେ ଆମକୁ କହିଲେ ନାଇଁ ତୁମକୁ 2-3 ଦିନରେ ତୁମକୁ ଲୋନ୍ ଦିଆହେବ କହିକି ତ ଆଜ୍ଞା ସେମାନେ ଏଇଠି ତାଙ୍କେ ତ ବ୍ଲକ୍ ମାରିଦେଲେ। ଆଉ ଅଫିସଟା ଆମେ କହିଲୁ କେଉଁଠି ଅଛି ବୋଲାକୁ ନାଇଁ ପଣସପଡ଼ିରେ ଅଛି, ଅନ୍ନପୂର୍ଣ୍ଣା ସାମ୍ନାରେ ଅଛି ଏମିତି କହିଲେ। କେତେ ଟଙ୍କା ବୋଲେ ଗ୍ରୁପ ଗୋଟେ ମା'କୁ 5,000 ଲେଖା ନେଲେ। ମା ସମଲାଇ ଆଜ୍ଞା, ମୁଁ ଗରିବ ଲୋକ, 5,000 ଦେବି କହିକି ସେମାନେ ଆସିଲେ। ଲୋନ୍ ଆପ୍ଲାଏ କରିବାକୁ କହିଲେ, କାଗଜପତ୍ର ସ୍ୱାମୀ ସ୍ତ୍ରୀଙ୍କର ସମସ୍ତଙ୍କର ନେଇକି ଆଜି 3 ଦିନ ଦେବୁ କହିଲେ। 3 ଦିନ ପରେ ଆଉ କହୁଛନ୍ତି ସୁଇଚ୍ ଅଫ୍ ହେଇଗଲା। ଯେତେବେଳେ ଆମେ ଥାନାକୁ ଆସିବାକୁ ପଡ଼ିଲା। ଆଉ ସେ ଜିଓ କମ୍ପାନୀ ମୁକେଶ ଆମ୍ବାନୀର କହୁଛନ୍ତି ସେମାନେ, ଏ କମ୍ପାନୀ ସେ କମ୍ପାନୀ L&T କମ୍ପାନୀ, ତାପରେ ସେ ଅନ୍ନପୂର୍ଣ୍ଣା ଗ୍ରୁପ ବି କହିଲେ, ତାପରେ ଅଧିକାରୀ ଭାରତ ଫାଇନାନ୍ସ ସେ ଯାକ ବି ଆମକୁ କହିକି ଆଜି ମା ମାନଙ୍କୁ ଯେଉଁ ଏତେ ହଇରାଣ କରୁଛନ୍ତି। ଦାଣ୍ଡ ମଝିରେ ଆମର ଆଧାର, ଆଇଡେଣ୍ଟ, ପାନ କାର୍ଡ଼, ସ୍ୱାମୀ ସ୍ତ୍ରୀଙ୍କର ଯେଉଁ ଆଜି ନେଇକି ଆମର ପଇସା ବି ଅତ୍ୟନ୍ତ କଟି ସାରିଲାଣି। କୁମା ଏମିତି ଅସୁବିଧା ନ ହଉ ସେଥିପାଇଁ ଆମେ ଥାନାର ବିଶ୍ୱାସ ଲାଗି ନପାରେ, ବରଂ ଏହା ନିରାଟ ସତ୍ୟ। ଆଜ୍ଞା ସେଇ 2 ଜଣ ଦୁର୍ବୃତ୍ତ 50,000 ଟଙ୍କା ପାଇବା ପରେ ତାଙ୍କର ଫୋନ ବନ୍ଦ କରି ଫେରାର ହୋଇଛନ୍ତି। ମହିଳାମାନେ ସେଇ ଲୋକମାନଙ୍କୁ ଫୋନ କରି ବେହୋସ। ବିଶ୍ୱାସ କରିବେନି ଆଜ୍ଞା, ଯେତେବେଳେ ସେଇ ମହିଳାମାନେ ସେଇ ଲୋକଙ୍କୁ ଫୋନ କଲେ, ଯେତେବେଳେ ମୋବାଇଲ ସୁଇଚ୍ ଅଫ୍ କଲେ, ଆମେ ନିଜକୁ ଠକାମିର ଶିକାର ହୋଇଥିବା ଅନୁଭବ କଲେ। ଅନୁଭବ ହେବା ପରେ ବାଧ୍ୟ ହୋଇ ନ୍ୟାୟ ପାଇଁ ଦାରିଙ୍ଗବାଡ଼ି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ହଁ ଆଜ୍ଞା, ଦାରିଙ୍ଗବାଡ଼ି ପୋଲିସ ଏହି ଘଟଣାରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରି ଅଭିଯୁକ୍ତକୁ ଅତି ଶୀଘ୍ର ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛି। ଭଳି ଅଜଣା ଲୋକଙ୍କ ପ୍ରଲୋଭନରେ ନ ପଡ଼ିବାକୁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ସଚେତନ କରାଯାଇଛି।